ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ସଣ୍ଡେ ଆଉ ଓଟିଭି ନ୍ୟୁଜ୍ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଏଇ ପ୍ରୋଗ୍ରାମ୍ ଦେଖି ଜାଣିପାରୁଥିବେ ଟାଇମ୍ କେତେ ହୋଇଛି। ତ ଆଜି ବହୁତ ସାରା କପଡ଼ା ୱାଶ୍ କରିବାର ଥିଲା, ତ ମୋର ସେଥିପାଇଁ ଏତେ ଲେଟ୍। ଆଉ ଏବେ ଫ୍ରେଶ୍ ହୋଇକି ରେଡ଼ି, ସରି, ଫ୍ରେଶ୍ ହେଇକି ଆସିଗଲି। ଆଉ ସିଗ୍ମା ଏଇଠି ବ୍ରେକଫାଷ୍ଟ ସର୍ଭ କରୁଛି, କରିବା ପାଇଁ ସବୁ ରେଡ଼ି କରୁଛି। ତ ଏଇ ସମୟରେ ମୋର ଆଉ କିଛି କାମ ବାକି ରହିଯାଇଥିଲା, ତାକୁ ମୁଁ ସାରି ଦେଇକି ଖାଇବାକୁ ଆମେ ବସିଗଲୁ। ତ ବ୍ରେକଫାଷ୍ଟରେ ଆପଣ କ'ଣ ଆଜି ହେଇଛି ଦେଖିକି ଜାଣିପାରୁଥିବେ, ମୁଢ଼ି ଆଳୁଦମ କି ଆଳୁଦମ ମୁଢ଼ି ଏକା କଥା। ତ କାହାର ପସନ୍ଦ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋର କାର୍ଟୁନକୁ ଦେଖନ୍ତୁ, କ'ଣ କରୁଛି ସିଏ। ୟେସ୍, ମୋର ଯେଉଁ ଯୋଡ଼ିଏ ପିଲା, ଜଣଙ୍କ ନାଁ ସିଗ୍ମା ଆଉ ଜଣେ ମାସ୍, ପୁରା ଟମ୍ ଆଣ୍ଡ ଜେରି। ଆପଣ ବୁଝିପାରୁଥିବେ ନିଶ୍ଚୟ ଟମ୍ ଆଣ୍ଡ ଜେରି ମୁଁ କାହିଁକି କହୁଛି। ତ ଭିଡ଼ିଓ ଯଦି ଆପଣମାନେ ସ୍କିପ୍ କରିଦେବେ, ତାହେଲେ ମୋର ଯେଉଁ ଜେରି କୁ ମିସ୍, ମାନେ ସେ ଯେଉଁ ଯେଉଁ କାମ ସିଏ କରୁଛି, ସେ ସବୁ ମିସ୍ କରିବେ। ଆପଣ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ମଜା ଆସିବ ଆପଣଙ୍କୁ। ତ ସେଥିପାଇଁ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ହାର୍ଟଲି thanks. ଆଉ ଯିଏ ନୂଆ ଅଛନ୍ତି, ସେମାନଙ୍କୁ welcome. ଓହୋ, ପିଲାଟା କେତେ ହଇରାଣ କରୁଛି ମୋତେ। ଆରେ, ଟିକେ ଶୀଘ୍ର ପଳେଇ ଆ, ତୋତେ ଖୁଆଇଦେଲେ ସିନା ମୁଁ ଖାଇବି। ଜୋରରେ ଭୋକ ହେଲାଣି ନା, ଆଉ ମୁଁ ଅପେକ୍ଷା କରିପାରିବିନି, ମୁଁ ଆଗେ ଖାଇ ନେଉଛି। ତ ଆସିଗଲା ଏଥର କାର୍ଟୁନ୍। ସବୁବେଳେ ଏଇ ଛୋଟ କାର୍ଟୁନ୍କୁ ମୋତେ ଖୁଆଇ ଖୁଆଇ ମୋର ଅଭ୍ୟାସ ହେଇଗଲାଣି, ତାକୁ ନ ଖୁଆଇବା ଯାଏ ମୋ ପେଟ ପୁରେ ନାହିଁ। ତ ଆଳୁଦମ ମୁଢ଼ି ଖାଇଲୁ। ଖାଇସାରିଲା ପରେ ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଇଛି, ମାନେ ଶାଢ଼ୀ ଗୋଟେ ପିନ୍ଧିଛି। ଆକ୍ଚୁଆଲି ମୋର ଆଜି ଇଚ୍ଛା ଥିଲା ଶାଢ଼ୀ ପିନ୍ଧିବି, କିନ୍ତୁ ଏମାନେ ସମସ୍ତେ ମୋତେ ଦେଖିକିନା ହସୁଛନ୍ତି ଯେ ମୁଁ ଯେହେତୁ ଭିଡ଼ିଓ କରୁଛି, ସେଥିପାଇଁ ଶାଢ଼ୀ ପିନ୍ଧୁଛି। ଆରେ, ମୁଁ ଶାଢ଼ୀ ପିନ୍ଧେ, ସେମିତି ନାହିଁ ଯେ ମୁଁ ସବୁବେଳେ ଡ୍ରେସ୍ ପିନ୍ଧେ। ଶାଢ଼ୀ ବି ମୋତେ ପିନ୍ଧିବାକୁ ମାନେ ଭଲ ଲାଗେ, ମୁଁ ଶାଢ଼ୀ ପିନ୍ଧେ। ତ ଦୁଇ ଜଣ ମାଉସୀ ଝିଆରୀ ଯାଉଛନ୍ତି ଲୁଗା ଶୁଖେଇବାକୁ ଆଉ ମୁଁ ଲାଗିଗଲି, ମୋର ଅଳ୍ପ ଟିକେ ଷ୍ଟିଚିଂ କାମ ଥିଲା। ଆରେ ଆଉ ତା ପାପା ମାର୍କେଟରୁ ଆସିଗଲେଣି। ଆଉ ଇଏ କ'ଣ ନେଇକି ଆସିଛନ୍ତି, ନିଜେ ହିଁ ଫିଲ୍ଅପ୍ କରୁଛନ୍ତି। ଆଉ ହଁ, ମୋତେ ଡାକିକି କହୁଛନ୍ତି ଯେ ଭିଡ଼ିଓ କର ଆଉ ତୁମ ଭିଉଅର୍ସମାନଙ୍କ ସହିତ ସେୟାର କର। ତ ସମସ୍ତେ ଖାଇଦେବେ, କେବଳ ମୋ ଜେରିକୁ ଛାଡ଼ିକି। ତ ମୁଁ କ'ଣ କଲି ନା, ତାକୁ ଜବରଦସ୍ତ ବାଧ୍ୟ କରିକି ଖୁଆଉଥିଲି। ଟମ୍ ବି ଆସିଲା, ସିଏ ବି ଚାହୁଁଥିଲା ଯେ ମୁଁ ତାକୁ ଖୁଆଇଦିଏ ଖୁଆଇଦିଏ, ବଟ୍ ତାକୁ ମୁଁ ଦେଲି ନାହିଁ। ଆରେ, ସେ ବଡ଼ ହେଇଯାଇଛି, ସେ ନିଜେ ଖାଇପାରିବ, ସେ ବୁଝିଛି। ଇଏ ଛୋଟ ପିଲାଟା, ମୋ ପାଇଁ ଛୋଟ ପିଲା। ତ ଏଇସବୁ ଆମେ ତାଳସଜ ବସିକି ଏନ୍ଜୟ କଲୁ ସକାଳେ ବ୍ରେକଫାଷ୍ଟ ପରେ। ଆଉ ଏଠି ବସିଛନ୍ତି ଶାଳୀ ଭିଣେଇ। ମୁଁ ତାକୁ କହୁଥିଲି ଯେ ଗାଁରେ ଏସବୁ ଜିନିଷ ତ ମିଳୁଥିବ, କିନ୍ତୁ ସିଏ କହିଲା ଗାଁରେ ମିଳୁଛି, କିନ୍ତୁ ତୋଳିକି କିଏ ଦେବ? ତୋଳିକି ଦେବା ପାଇଁ ଲୋକ ନାହାନ୍ତି। ତେଣୁ ଏସବୁ ଜିନିଷ ଗାଁରେ ବି ମିଳୁଛି, ଯଦି କିଣିକି ହିଁ ଖାଇବାକୁ ପଡ଼ୁଛି, କେହି ଦେବା ପାଇଁ ନାହାନ୍ତି। ଦେନ୍ ଇଭିନିଂରେ ମାଉସୀ ଝିଆରୀଙ୍କୁ କାମରେ ଲଗେଇ ଦେଇଛି। ଆପଣ ଭାବୁଥିବେ ଏଠି ମାଉସୀ କିଏ? ତ ମୋ ଝିଅକୁ ଆପଣ ଜାଣିଛନ୍ତି, ଏ ହେଉଛି ମୋ ସାନ ମାଉସୀର ସାନ ଝିଅ, ମାନେ ମୋ ଝିଅ ଠାରୁ ବି ସାନ। ତ ତା'ର ଭେକେସନ୍ ରେ ବୁଲିବାକୁ ଆସିଛି, ବଟ୍ ମୁଁ ତାକୁ କାମରେ ପୁରା ଲଗେଇ ଦେଇଛି। ତ ସେମାନଙ୍କର କପଡ଼ା ଚଉତା ସହିତ ମୋ ବ୍ଲଗ୍କୁ ବି ଏଇଠି ଶେଷ କରୁଛି। ସୋ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ଜଣେଇବେ ନିଶ୍ଚୟ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।